ବନ୍ଧୁଗଣ, ଆଜିର ଏହି ବ୍ରହ୍ମଚର୍ଯ୍ୟ କାହାଣୀ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। କାହିଁକି ନା ଏହି କାହାଣୀ ଏମିତି ସେମିତି ବ୍ୟକ୍ତିଙ୍କର ନୁହେଁ, ଏହି କାହାଣୀ ସେହି ମହାପୁରୁଷଙ୍କର ଯାହାଙ୍କର ନାମ ହେଉଛି ଗୋବିନ୍ଦ ଚନ୍ଦ୍ର। ହଁ, ଏହି କାହାଣୀ ଟିକିଏ ପୁରୁଣା ହୋଇଥାଇପାରେ, କିନ୍ତୁ ଆପଣଙ୍କର ଜୀବନକୁ ବହୁତ ପ୍ରଭାବିତ ମଧ୍ୟ କରିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏହି କାହାଣୀ ସେଇଠୁ ଆରମ୍ଭ ହୁଏ ଯେଉଁଠାରେ ଗୋବିନ୍ଦ ଚନ୍ଦ୍ର ବଙ୍ଗ ଦେଶରେ ରାଜା ଭାବେ ଶାସନ କରୁଥାନ୍ତି। ତାଙ୍କର ମାତା ମୁକ୍ତା ଦେଇ ତାଙ୍କ ସହ 99 ରାଜକୁମାରୀକୁ ଚାରିଦିଗରୁ ଖୋଜି ଆଣି ବିବାହ କରେଇଥାନ୍ତି। ସେହି ସମୟରେ ରାଜା ଗୋବିନ୍ଦ ଚନ୍ଦ୍ରଙ୍କ ବୟସ ଚାଲିଥାଏ ମାତ୍ର 20। କିନ୍ତୁ ସେହି ସମୟରେ ମାତା ମୁକ୍ତା ଦେଇ ଜାଣିଲେ ଯେ ଗୋବିନ୍ଦ ଚନ୍ଦ୍ରଙ୍କର 21 ବର୍ଷ ବୟସରେ ମରଣ ଅଛି। ଏହାକୁ ଜାଣିବା ପରେ ମାତା ମୁକ୍ତା ଦେଇ ଭୋ ଭୋ ହୋଇ କାନ୍ଦି ଉଠିଲେ। ସେ ଭାବିଲେ କି ଏଡ଼େ ସୁନ୍ଦର ପୁତ୍ର ମୋର ଯଦି ଅକାଳ ବୟସରେ ମରିଯିବ, ତେବେ ମୁଁ କାହା ମୁହଁକୁ ଦେଖି ବଞ୍ଚିବି। ଏହି କଥା ଭାବିବା ବେଳକୁ ମାତା ମୁକ୍ତା ଦେଇଙ୍କର ଚାରିଦିଗ ଅନ୍ଧକାରମୟ ହୋଇ ଉଠୁଛି। ଆପଣମାନେ କ'ଣ ଭାବୁଛନ୍ତି, ମାତା ମୁକ୍ତା ଦେଇ ଏତେ ମାତ୍ରାରେ ଚିନ୍ତିତ ହେବାର କାରଣ କ'ଣ ହୋଇଥାଇପାରେ? ମାତା କେମିତି ଜାଣିଲେ ଯେ ପୁତ୍ର ଗୋବିନ୍ଦ ଚନ୍ଦ୍ରଙ୍କର 21 ବର୍ଷ ବୟସରେ ମୃତ୍ୟୁ ଅଛି? ଆପଣ ସେହି ଯମରାଜଙ୍କର ପୋଥି ଦେଖିବା କଥା ଭାବୁଛନ୍ତି କି? ନା, ଏଇଟା ଜମା ବି ନୁହେଁ। ଯଦି ପୁତ୍ର 99 ରାଣୀଙ୍କ ସହ ସମ୍ଭୋଗ କରିବ, ତେବେ ସେ ଆଉ ବଞ୍ଚିବ କି? ଏହି କଥା ଭାବିବା ବେଳକୁ ମାତା ବହୁତ ଦୁଃଖିତ ହେଉଥିଲେ, କିନ୍ତୁ ପୁତ୍ର ଗୋବିନ୍ଦ ଚନ୍ଦ୍ରଙ୍କର ସାମ୍ନାକୁ ଯାଇ କହିପାରୁନଥିଲେ। ସେ ଭାବିଲେ କି ଯଦି ମୁଁ ଆହୁରି ବିଳମ୍ବ କରିବି, ତେବେ ମୁଁ ମୋର ପୁତ୍ରକୁ ହରେଇ ବସିବି। ଏମିତି ଦିନେ ସେ ପୁତ୍ରର ସାମ୍ନାକୁ ଯାଇ କହିଲେ କି ପୁତ୍ର ତୁ ଯୋଗୀ ହୋଇଯା। ଏହା ଶୁଣିବା ପରେ ଗୋବିନ୍ଦ ଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ କହିଲେ କି ହେ ମାତା, ଯଦି ମୋତେ ଯୋଗୀ କରିବାର ଥିଲା, ତେବେ ମୋତେ 99 ରାଜକୁମାରୀଙ୍କ ସହ ବିବାହ କରୁଥିଲ କାହିଁକି? ଯଦି ତୁମର ଏମିତି ଇଚ୍ଛା ଥିଲା, ତେବେ ବାଲ୍ୟକାଳରୁ ମୋତେ ଯୋଗୀ କଲନି କାହିଁକି? ଯଦି ମୁଁ ଯୋଗୀ ହୋଇବି ଯିବି, ତେବେ 99 ରାଣୀଙ୍କର ହେବ କ'ଣ? ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବର୍ବାଦ ହୋଇଯିବ। ତାପରେ ମାତା ମୁକ୍ତା ଦେଇ କହିଲେ କି ପୁତ୍ର, ମୁଁ ଏଇ କଥା ଜାଣିନଥିଲି, କିନ୍ତୁ ମୁଁ ଏଇଟା ଏବେ ଜାଣିଲି କି ତୋର 21 ବର୍ଷ ବୟସରେ ମରଣ ଅଛି। ଏହା ଶୁଣିବା ପରେ ରାଜା ଗୋବିନ୍ଦ ଚନ୍ଦ୍ରଙ୍କ ପାଦ ତଳୁ ମାଟି ଖସିଗଲା। ସେ ଯେହେତୁ ସ୍ତ୍ରୀମାନଙ୍କର ମାୟାରେ ପଡ଼ି ଏଇ କଥା ଭାବିପାରିନଥିଲେ, କିନ୍ତୁ ଏବେ ସେ ଭାବିଲେ କି ସତରେ ମୁଁ ମୃତ୍ୟୁର ଜାଲରେ ପଡ଼ିଯାଇଥିଲି। ତାପରେ ମାତା ମୁକ୍ତା ଦେଇଙ୍କର କଥାରେ ରାଜି ହୋଇଗଲେ କି ସେ ଯୋଗୀ ହେବେ। ମାତାଙ୍କର କହିବା କ୍ରମେ ସେ ନିଜ ସ୍ତ୍ରୀମାନଙ୍କ ମାୟା ବନ୍ଧନକୁ ଛିନ୍ନ କରି ଏବଂ ମହାତ୍ମା ହାଡ଼ିପାକୁ ଗୁରୁ ରୂପେ ଗ୍ରହଣ କରି ନିଜ ରାଜସିଂହାସନକୁ ସବୁଦିନ ପାଇଁ ତ୍ୟାଗ କରିଦେଲେ ଆଉ ସେ ଯୋଗୀ ହୋଇଗଲେ। ଏହି ଯୋଗୀ ଜୀବନରେ ଗୋବିନ୍ଦ ଚନ୍ଦ୍ର ବ୍ରହ୍ମଚର୍ଯ୍ୟ ପାଳନ କଲେ, ମଦ ଓ ମାଂସ ଭକ୍ଷଣ ନ କରି ଦୁଧ ଭାତ ଓ ଫଳମୂଳ ଗ୍ରହଣ କଲେ, ସ୍ତ୍ରୀକୁ ସମ୍ଭୋଗ କରିବା କଥା ନ ଭାବି ସବୁବେଳେ ଈଶ୍ୱରଙ୍କୁ ସ୍ମରଣ କଲେ, ଯାହାଦ୍ୱାରା ତାଙ୍କର ଜୀବନ ମୃତ୍ୟୁ ମୁଖରୁ ଫେରିଆସି ଅମୃତ ତୁଲ୍ୟ ହୋଇଗଲା। ସେ ଜାଣିଲେ କି ମଣିଷ ହସ୍ତମୈଥୁନ ଆଉ ସ୍ତ୍ରୀ ସମ୍ଭୋଗର ମାୟାରେ ପଡ଼ିବା ପରେ ତାର ଅବସ୍ଥା କ'ଣ ହୋଇପାରେ, ଶେଷରେ କେବଳ ମୃତ୍ୟୁ ପାଇବା ସାର ହୁଏ। ଏଠାରେ ମୁଁ ପ୍ରତ୍ୟେକ ଯୁବକଙ୍କୁ କହିବାକୁ ଚାହୁଁଛି ଯେ ହସ୍ତମୈଥୁନର ଅର୍ଥ କେବଳ ମୃତ୍ୟୁ। ଯଦି କୌଣସି ପିତାମାତା ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିଜ ପୁତ୍ରକୁ ଉଚିତ ରାସ୍ତା ଦେଖାନ୍ତୁ, ସମ୍ଭୋଗର ରାସ୍ତାରେ ନ ଯାଇ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ କୁହନ୍ତୁ। କୌଣସି ବିବାହିତ ଲୋକ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ସେମାନଙ୍କ ପାଇଁ ଏତିକି କହିବି କି ଗୋବିନ୍ଦ ଚନ୍ଦ୍ର ସ୍ତ୍ରୀମାନଙ୍କର ମାୟାରେ ପଡ଼ି ନିଜ ଜୀବନକୁ ହିଁ ବର୍ବାଦ କରିବାକୁ ଯାଉଥିଲା, କିନ୍ତୁ ମାତାଙ୍କର ସଚେତନତା ଯୋଗୁଁ ସେ ଯୋଗୀ ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରି ମୃତ୍ୟୁକୁ ମଧ୍ୟ ଜୟ କରିଦେଲା। ତେଣୁ ଆପଣମାନେ ଯଦି ସଂଯମତା ରକ୍ଷା କରି ନିଜ ସ୍ତ୍ରୀର ଆକର୍ଷଣରୁ ବଞ୍ଚିବେ, ତେବେ ମୃତ୍ୟୁ ମଧ୍ୟ ଆପଣଙ୍କର କିଛି କରିପାରିବ ନାହିଁ।